ତୁମେ ଆସୁଥିଲ ଯାଉଥିଲ ଠିକ୍ ଅଛି, ତ ଆମ ପେଣ୍ଡେଲକୁ ଆସିବ, ଆମ ପତ୍ରରୁ ପଇସା ପତ୍ର ନେବ, ପୁଣି ଆମ ନାଁରେ ବଦନାମ ଗାଇବ, ତାପରେ ଆମେ ମନା କଲା ପରେ ଆମ ନାଁରେ କେସ୍ କରିବ, ହାଣିଦେବ, କାଟିଦେବ, ଅମେ କର ସମୟ କରିଦେବ, ନନା କାଲି କ'ଣ କହିଲ ଧଜା ଉଡ଼େଇଦେବ, ତୁମେ ଧଜା ଉଡ଼େ ଶିଖିଛ, ଆମେ ଶିଖିନୁ, ତୁମର ଯଦି ନଗଣା ନାଚିବାର ଅଛି ତାହେଲେ ତୁମେ ଗୋଟେ ଯାତ୍ରାପଟି କର, ତୁମର ନିଜେ ନିଜେ ନାଚ, ତୁମକୁ ଯିଏ ଦେଖିବା ଦେଖିବେ, ଆମକୁ ଯିଏ ଦେଖିବା କଥା ଦେଖିବେ, ଆଉ ତୁମେ କ'ଣ ଏତେ କଥା କହୁଛ, ନେକ୍ସଟ ଟାଇମ୍ ଆପରେ ଏମିତି କହିଲେ କି କ'ଣ କଲେ ଆମେ ସମସ୍ତେ କଳାକାର ଯିବୁ, ଲେବର ଶ୍ରେଣୀ ଯାହା ଅଛନ୍ତି ସମସ୍ତେ ଯିବୁ, ତୁମ ନାଁରେ କେସ୍ କରିବୁ, ତୁମେ କ'ଣ କରିବା କଥା କର, ଦେଖାଯିବ। ଆଉ ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମିତି କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି ଏମିତି କରିପକାଉ ସେମିତି କରିପକାଉ, ଏଇଟା ଠିକ୍ ନୁହେଁ, କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମଡ଼ ସେଗୁଡ଼ା ସବୁ ଭଲ କଥା ନୁହେଁ, ତୁମେ ବି କିଛି କରିପାରିବ ନାହିଁ, ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ, କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତୁମକୁ ଲୋକ ଭଲ ବୋଲି କହିବେ, ଏଇଟା ଠିକ୍ ନୁହେଁ, ତୁମେ କିଛି କରିପାରିବନି।